ଆଜି ଆମେ ଦେଖିବା କି କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରୁଛି ଏବଂ ଆପଣଙ୍କ କଥା ବହୁତ ଭାବୁଛି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଚାରୋଟି ସଂକେତ କହିବି, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ କଥା ବହୁତ ଭାବୁଛି ଏବଂ ଆପଣଙ୍କୁ ବହୁତ ମିସ୍ କରୁଛି। ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ବାରମ୍ବାର କଲ୍ ମେସେଜ କରିବା। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ବିଷୟରେ ଭାବୁଥିବ ଏବଂ ଆପଣଙ୍କ କଥା ଅଧିକ ତାଙ୍କ ମାନେ ତାର ମନେ ପଡ଼ିଯାଉଥିବ, ତ ସେଇ ସମୟରେ ଦେଖିବେ କି ସେ ନିହାତି କିଛି ବାହାନା କରିବ ବା କିଛି ବାହାନା କରିକି ସେ ଆପଣଙ୍କୁ କଲ୍ ମେସେଜ କରିବ ଏବଂ ଆପଣ ସହିତ ଅଧିକ କଥା ପାଇଁ ଚାହିଁବ। ତା ହୁଏତ ଆପଣଙ୍କର ଭିଡ଼ିଓ କଲ୍ ମାଧ୍ୟମରେ ହଉ ବା ତା ହୁଏତ ଆପଣଙ୍କର ଭଏସ୍ କଲ୍ ମାଧ୍ୟମରେ ନା କାହିଁକି, ଆପଣଙ୍କ ସହିତ ସେ ଅଧିକ ସମୟ କଥା ପାଇଁ ଚାହିଁବ ଏବଂ ଆପଣଙ୍କୁ ଦେଖିବେ କି ବାରମ୍ବାର ମେସେଜ କରିବ। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ସଂକେତ, ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବହୁତ ମିସ୍ କରୁଥିବ ଏବଂ ଆପଣଙ୍କ କଥା ବହୁତ ଭାବୁଥିବ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଛୋଟ କଥାକୁ ବଡ଼ କରିବା। ଜଷ୍ଟ ଦେଖନ୍ତୁ କି ସେ ବାହାନା କରିକି ଆପଣଙ୍କୁ କଲ୍ କଲା। କଲ୍ କଲା ପରେ ଆପଣ ଦେଖିବେ କି ଛୋଟ କଥାକୁ ନା ସେ କିଛି ବାହାନା କରିକି ବଡ଼ କରିବାକୁ ଚେଷ୍ଟା କରିବ। ଯେମିତିକି ଖାଇଲ କି ନାହିଁ, କ'ଣ ଖାଇଲ, କେମିତି ଖାଇଲ, ଆଉ କ'ଣ ଦରକାର ହେଇଥିଲା, ଏମିତି ସେ ଛୋଟ କଥାକୁ ସେ ବଡ଼ କରିବା ପାଇଁ ଚେଷ୍ଟା କରିବ ଏବଂ ଚେଷ୍ଟା କରିକି ସେ ଅଧିକ ଏହା ଟ୍ରାଏ କରିବ କି ଅଧିକ ସମୟ ସେ ଆପଣଙ୍କ ସହିତ କଥା ହେବ ବୋଲି। ବୁଝିପାରିଲା? ତ ଦେଖିବେ କି ସେ ଛୋଟ କଥାକୁ ସେ ବଡ଼ ୱେରେ କଥା ହେବା ପାଇଁ ସେ ଚେଷ୍ଟା କରିବ ଏବଂ ବଡ଼ କରିବା ପାଇଁ ସେ ଚେଷ୍ଟା କରିବ। ତ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ସଂକେତ, ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ପରବର୍ତ୍ତୀ ସଂକେତ ଯେଉଁଟା ଆପଣଙ୍କୁ ନିହାତି ସାମ୍ନା କରିବାକୁ ପଡ଼ିବ, ତାହା ହେଉଛି ଦେଖିବେ କି ମୁଡ୍ ଅଫ୍ ହେଇଯିବ। ଜଷ୍ଟ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ବିଷୟରେ ଭାବୁଛି ବା ଆପଣଙ୍କୁ ବହୁତ ମିସ୍ କରୁଛି ଏବଂ ସେ ଆପଣଙ୍କୁ କଲ୍ କଲା। କଲ୍ କଲା ପରେ ଆପଣ ଯଦି ସେଟା ତାଙ୍କୁ କହିଦେଲେ କି ଏବେ ମୁଁ ଟିକେ ବ୍ୟସ୍ତ ଅଛି ବା ଏବେ ମୁଁ ଏପଟେ ଯାଉଛି, ତେଣୁ କରିକି ମୁଁ ଏବେ ତୁମ ସହିତ କଥା ହେଇପାରିବି ନାହିଁ। ଦେଖନ୍ତୁ କି ଏଇ କଥାଟା କହିଲା ମାତ୍ରେ ଦେଖିବେ କି ତାର ମୁଡ୍ଟା ଅଫ୍ ହେଇଯିବ ଏବଂ ସେ ସେତେବେଳେ ସେ ଦୁଃଖ ଭରାରେ ବା ମାନେ ରୁଷି ଗଲା ପରେ ସେ ହଁ କହିବ, ହଉ ହଉ ଯାଅ। ତାପରେ କ'ଣ କହିବ ଜାଣିଛନ୍ତି? ତାପରେ ସେ କହିବ କି ତୁମର ତ ଟାଇମ୍ ନାହିଁ ମୋ ସହିତ କଥା ପାଇଁ, ତୁମେ ତ ମୋ ସହିତ କଥା ପାଇଁ ଚାହୁଁ ହିଁ ନାହଁ, ସେଥିପାଇଁ ତୁମେ ମୋତେ କଲ୍ ବି କରିନ, ମେସେଜ ବି କରିନ। ହଁ, ସେଥିପାଇଁ ତୁମେ କହୁଛ ମୁଁ ବ୍ୟସ୍ତ ଅଛି, ମୁଁ ଏପଟେ ଯାଉଛି, ସେପଟେ ଯାଉଛି, ସେମିତି ସେ କହିବ। ବୁଝିପାରିଲା? ପୁରା ରୁଷିକି କହିବ, ରାଗରେ କହିବ ନାହିଁ, ମାନେ ରୁଷିକି କହିବ। ବୁଝିପାରିଲା? ଏମିତି ସେ ନିହାତି କହିବ ଏବଂ ତାଙ୍କୁ ଆପଣ ନା କହିଲା ମାନେ ତାର ମୁଡ୍ଟା ଅଫ୍ ହେଇଯିବ। ଏଇଟା ଆପଣ ନିହାତି ଦେଖିବେ। ତ ପରବର୍ତ୍ତୀ ଏବଂ ଶେଷ ସଂକେତ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କ ବିଷୟରେ ଅଧିକ କହିବ। ଜଷ୍ଟ ଦେଖିବେ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ବିଷୟରେ ଭାବୁଥିବ ଏବଂ ଆପଣଙ୍କୁ ବହୁତ ମନେ ପକାଉଥିବ ନା, ତ ସେଇ ସମୟରେ ଆପଣ ଦେଖିବେ କି ଯେତେବେଳେ ତାଙ୍କ ସହିତ ଆପଣ କଥା ହେବେ, ସେଇ ସମୟରେ ଆପଣ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ବିଷୟରେ ବହୁତ ଭଲ ଭଲ କଥା କହିବ। କହିବ କି ତୁମର କଥା ମୁଁ ଏଇଟା ଭାବୁଥିଲି, ସେଇଟା ଭାବୁଥିଲି, ବା ତୁମେ ଏଇଟା କଲେ ବହୁତ ଭଲ ହେବ, ସେଇଟା କଲେ ବହୁତ ଭଲ ହେବ। କେବଳ ଆପଣଙ୍କ ବିଷୟରେ ଅଧିକ କହିବ, କେବଳ ଆପଣଙ୍କ ବିଷୟରେ ଅଧିକ ହିଁ କହିବ। ବୁଝିପାରିଲା? ତ ଏଇ ଥିଲା ଚାରୋଟି ସଂକେତ, ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କ ବିଷୟରେ ଭାବୁଥିଲା ବୋଲି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।